कुआड़े बाहर चो भाव जा सुबह कमरे बाहर को गला बड़े अनुकूल बिगड़ा उन्हें बोली एक तो कमरे तो मैं जानी ना अच्छा तब मैं कौन सुबह कमरे में बाहर चुकी हाँ मैं कौन सुबह कमरे बाहर ची से को तो कमरे तो मैं जानी ना जानी ची तो मैं अभी से प्रीति का बॉडीगार्ड ही जाइ चो किंतु सही टा आमों पाए सुबह नहीं बरं असुबह कामों बली तो मैं पते भूली जाऊँ चो ओहो भाऊजा प्रीति कैटल भारी बोला नहीं मौते ता पछले जीवा को पड़ी वा मुँह से तू फिर ले तो मुँह सब कुछ था कोई भी तो मैं कुआड़े जाई परी बनी देखो भाऊजा मुँह ए घर रा सासू ससुरों को आगरे जिम्ती गुटे जोगियों ज्वाइन ठीक से मुँह प्रीति रा मुँह गुटे जोगियों मऊसा ही सापरे ता सुरक्षा न बाटा और उड़ पड़ो दाई तो मो मुंडरे जदि टिक्के हेले बुद्धि थांता तो मैं ए भड़िया कथा कहू न थांतो को भड़िया कथा आमे दि जण सब बेले टेंस रहुचे सी ए घरे रहिले आमे दि जण केबे भी आमो प्लानिंग रे सक्सेस हेई पारिबानी ए घरे आमे दि जण चक्कर चक्रण हेई पड़ रहिथिबा सी ए घर छड़े सब दिन पई कुआडे चली जाऊ बोली आमे दिन राते ठाकुर को डाकुचे ता अगेंस्ट रीति मत प्लानिंग करुचे आउ तमे कोना ताको सुरक्षा देबा को चाहुचो तमा कथा सरिला ना आउ किछ अछि से प्रीतिर जीवन प्रति विपद अछि बोली प्रीतम आसी कहिबा परठु मु चाहुचि प्रीति बाहर को बाहर सेथि पई बूढ़ा बूढ़ी ता बाहर को बाहरी बेटा को मना करथिला बेले मु तांको टेक्का टेकी करी सिखे बुझे राजी करे देली आउ तमे तमें ठीक से बेले आसी ताको जगिबा पाए ता पछे पछे जीवा कथा कहिबा कोन दरकार थिला कारण मु ता पछे जीवा को चाहुतिली काहे से कोन कटक भसाणी देखिबा को चाहुची ना ढेंकानाळ लक्ष्मी पूजा देखिबा को चाहुची जे तमें ता पछे पछे जीवा पाए एत्ते आग्रही नहीं नहीं मु कटक रो भसाणी कि ढेंकानाळ रो लक्ष्मी पूजा देखिबा को आग्रही नुहे ता सहित कि अघटन घटुचे कौ कौ प्रकार अघटन घटुचे आ किए घटुचे सेइटा देखिबा को मु आग्रह ता सहित जहां भी अघटन घटिबो तमे कोन सेइ ठिया ही चुपचाप देखिबो नाही खाली देखिबिनी बरम से नियारे आउ टिके घी ढाली देबे माने से घटना टकु आउ टिके भयानक करबा को चेष्टा करबे कोन किछ बुझी पारिला हे भगवान तमोर की बुद्धि इच्छा हो जी तमो पाद धूली नहीं मुंडरे मारिया को भाउज घरे खाली डेसिन खोलो छी हां गोटे आन लो कहीं पाद धूली दी पूरा कौन नहीं प्रीति सहित तुम फ्रेंडशिपटा बहुत डीप थिला ना मु ताको मो बेस्ट फ्रेंड बोली भाबुथिली ता खुशी पई प्रत्येक मुहूर्त रे मु जीवन दबा को भी प्रस्तुत रहुथिली ता दुख रे कांदुथिली ता खुशी रे हसुथिली एमिति कि मो मा दादा खुडी को भलो पाइबा को मु ता सहित भाग बांटी नैथिली हेले सिए तुम मन में प्रीति प्रति जो भाई भावना अच्छी ता मन में तुम प्रति से भावना थी बोली भावन थिला ता मन में भी मो प्रति से भावना थिला हेले मनीष ना तापर पुणी झी मो भल पाइबा प्रति तार लोभ आसीगला संपर्क आगे ता स्वार्थ ताको बड़ लगला हेले मु ताको छाड़ी ता विश्वासघातकतार प्रतिशोध मु से विश्वासघातकतार ही नेबी आज खाली से ठीक आसु प्रतिशोध नवा पई बेस भलो जगह टी
ଏଠି ଯାହା ବି ଘଟଣା ଘଟିବ ତାକୁ କେହି ବି ଅଟକେଇ ପାରିବେନି। ସେ ବିଷୟରେ କେହି କିଛି ବି ଜାଣିପାରିବେନି। ମୁଁ ବି ଠିକ୍ ସେଇଆ ଚାହେଁ। ଶୁଭମଙ୍କୁ ମୋଠୁ ଛଡ଼େଇନି, ସେ ମୋତେ ଯେତିକି କନ୍ଦେଇଛି ସିଏ ବି ଠିକ୍ ସେତିକି କାନ୍ଦୁ। ମୁଁ ଯେତିକି ଛଟପଟ ହେଇଛି ସିଏ ବି ଠିକ୍ ସେତିକି ଛଟପଟ ହଉ। ମୁଁ ଭାବୁଛି ମୋଠୁ ଚାଲିଯିବାଟା ଠିକ୍। ତମେ ଏଠି ରୁହ ବା ଚାଲିଯାଅ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ତ ଏଠୁ ଚାଲିଯିବି, ହେଲେ ତମେ ତମ ଟାର୍ଗେଟରେ ପହଞ୍ଚିବା ପରେ ଆଉ ତମ ଇଚ୍ଛାଟା ପୂରଣ ହେଲା ପରେ ତମେ ମୋ କଥା ଯେମିତି ଭୁଲି ନ ଯାଅ। ଏ ମାମୁନ ଯାହାକୁ ଯାହା କଥା ଦେଇଥାଏ, ଜୀବନ ଚାଲିଗଲେ ବି ସେ କଥାକୁ ଯେମିତି ହେଲେ ପୂରଣ କରେ। ଆଇ ହୋପ୍ ସୋ। ତମେ ଏଠି ପ୍ରୀତିକୁ ଅପେକ୍ଷା କର, ମୁଁ ତାହେଲେ ଆସୁଛି। ପାଦଟା ଆଜି ତଳେ ଲାଗୁନି, ଲାଗୁଛି ମୁଁ ଯେମିତି ମୋ ପୁରୁଣା ଦିନକୁ ଫେରି ପାଇଛି। ମୋ ଦେହରୁ ଅଲଗା ହେଇଯାଇଥିବା ଆତ୍ମାଟା ପୁଣି ମୋ ଦେହରେ ଆସି ମିଶି ଯାଇଛି। ମାମୁନ, ତତେ ବି ସେମିତି ଲାଗୁଛି ନା? ନା, ମୋତେ ଠିକ୍ ତାର ଓଲଟା ଲାଗୁଛି। କ'ଣ? ଓ, ବୁଝିଗଲି। ତୁ ଯେଉଁ ଟାଇମ୍ ଦେଇଥିଲୁ ସେଇ ଟାଇମ୍ରେ ଆସିବାରେ ଟିକେ ଲେଟ୍ ହେଲା ବୋଲି ତୁ ଅଭିମାନ କରି ସେଇଥିପାଇଁ ଏକଥା କହୁଛୁ ନା? ମୁଁ କେଉଁଥିପାଇଁ ଏକଥା କହୁଛି ସେଇଟା ଜାଣିବା ପରେ ତୁ ଆକାଶରୁ ଖସିଯାଇ ସିଧା ପାତାଳରେ ପଡ଼ିବୁ। ଏ ପୁଚୁ, ତୁ କିଛି କହୁନୁ କାହିଁକି? ଦେଖ, ଯେତିକି ଅଭିମାନ କଲୁ କଲୁ, ଆଉ ଏତେ ଅଭିମାନ କରନି। ମୋତେ ବହୁତ କଷ୍ଟ ହେଉଛି ରେ, ମୁଁ ବହୁତ କଷ୍ଟ ସହିସାରିଲିଣି। ଯେଉଁଦିନ ଆମେ ଦୁଇ ଜଣ ପରସ୍ପରଠୁ ଅଲଗା ହେଇଗଲେ ସେଇ ଦିନଠୁ ଗୋଟେ ଦିନ ବି ମୁଁ ଶାନ୍ତିରେ ଶୋଇପାରିନି। ତୋ ଆଖିର ଲୁହ, ତୋ ଦୁଃଖ ଭରା ମୁହଁ, ତୋ ଅବିଶ୍ୱାସ ଭରା ଚାହାଣି ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଆଖି ଆଗରେ ନାଚି ଉଠୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଛଟପଟ ହେଇ ବଞ୍ଚୁଛି। ଭଗବାନ ବୋଧେ ମୋ ଦୁଃଖ ମୋ କଷ୍ଟକୁ ସହି ପାରିଲିନି, ସେଇଥିପାଇଁ ପୁଣି ଥରେ ଆମ ଦୁଇ ଜଣକୁ ଏକାଠି କରିଦେଲେ। ଜାଣିଛୁ, ଶୁଭଙ୍କୁ ହରେଇ ଦେଇଥିଲି ବୋଲି ମୋତେ ଯେତିକି ଦୁଃଖ ଲାଗୁନଥିଲା, ତତେ ହରେଇ ଦେଇଥିଲି ବୋଲି ତାଠୁ ଶହେ ଗୁଣ ଅଧିକ ଦୁଃଖ ଲାଗୁଥିଲା। ବେଳେବେଳେ ତ ଏଇ ଜୀବନଟାକୁ ଶେଷ କରିଦେବା ପାଇଁ ଇଚ୍ଛା ହେଉଥିଲା। ତୁ ମିଛ କହୁଛୁ। ନାଇଁ ବୁଝୁ, ମୁଁ ପ୍ରତ୍ୟେକ ଶବ୍ଦ ପ୍ରତ୍ୟେକଟି ଅକ୍ଷର ସତ। ମୁଁ ଯଦି ମୋ ହୃଦୟ ଚିରି ତତେ ଦେଖେଇ ପାରୁଥାନ୍ତି ତାହେଲେ ତୁ ଦେଖନ୍ତୁ, ମୋ ହୃଦୟରେ ଖାଲି ତୋରି ନାଁ ଲେଖା ହେଇଛି, ଆମ ବନ୍ଧୁତ୍ୱର କାହାଣୀ ଲେଖା ହେଇଛି। ତୁ ଯଦି ମୋତେ ସତରେ ଭଲ ପାଉଥାନ୍ତୁ ତାହେଲେ ଏତେ ବଡ଼ କଥାକୁ ମୋ ପାଖରେ ଲୁଚେଇ ନଥାନ୍ତୁ। ମୁଁ ପୁଣି ତତେ କିଛି ଲୁଚେଇଛି? ହଁ, ତୁ ମୋ ପାଖରେ ତୋ ନିଜକୁ ଆଉ ତୋ ପରିଚୟକୁ ଲୁଚେଇଛୁ। ମୁଁ ସତ କହ, ସତ କହ, ତୁ କାହା ଝିଅ? ମୁଁ ତୋ ମାଆର ସାଙ୍ଗ ଲକ୍ଷ୍ମୀର ଝିଅ। ଏ ଦୁନିଆ ତ ସେଇଆ ଜାଣିଛି, ତୁ ବି ଏ ଦୁନିଆକୁ ଠିକ୍ ସେଇ କଥା କହିଛୁ।
କିନ୍ତୁ ମୁଁ ତୋ ପ୍ରକୃତ ପରିଚୟ ଜାଣିବାକୁ ଚାହେଁ। କହ ତୁ କିଏ? ପୁଚକୁ ତୁ ଏମିତି କ'ଣ ପ୍ରଶ୍ନ ପଚାରୁଛୁ? ଠିକ ଅଛି, ଯଦି ତୁ ଯେଉଁଟା କହୁଛୁ ସେଇଟା ସତ, ଯଦି ତୁ ସତରେ ଲକ୍ଷ୍ମୀ ଆଣ୍ଟିଙ୍କ ଝିଅ, ତାହେଲେ ଲକ୍ଷ୍ମୀ ଆଣ୍ଟିଙ୍କ ଠିକଣା ତୁ ମୋତେ ଦେ। ତାଙ୍କ ଫୋନ୍ ନମ୍ବରଟା ମୋତେ ଦେ। ମୁଁ ତାଙ୍କ ସହିତ ତୋ ବିଷୟରେ କଥା ହେବାକୁ ଚାହେଁ। ଦେଖ ପୁଚକୁ, ତୁ ଯଦି ସତରେ ଲକ୍ଷ୍ମୀ ଆଣ୍ଟିଙ୍କ ଝିଅ, ତାହେଲେ ମୋ ସାମ୍ନାରେ ତୁ ତାଙ୍କ ସହିତ କଥା ହ, ଆଉ ତାଙ୍କ ସହିତ ଟିକେ ମୋର କଥାବାର୍ତ୍ତା କରାଇଦେ। ପାରିବି ପାରିବିନି ପୁଚକୁ, ମୁଁ ତତେ ତାଙ୍କ ଠିକଣା ଦେଇପାରିବିନି। ତାହେଲେ ମୁଁ କହିବି, ଆଜି ଯାଏ ତୁ ଯାହା ଯାହା ସବୁ କହିଛୁ, ଯେଉଁ ଠିକଣା ତୁ ତୋ ମାଆର ଦେଇଛୁ, ଯେଉଁ ଫୋନ୍ ନମ୍ବର ଦେଇଛୁ, ସେସବୁ ମିଛ। ତୁ ଲକ୍ଷ୍ମୀ ଆଣ୍ଟିଙ୍କ ଝିଅ ନୁହେଁ, ତୁ ଗୋଟେ ଫ୍ରଡ୍। ମିଛ ସାହାରା ନେଇ ଯେମିତି ତୁ ମୋଠୁ ମୋ ଶୁଭମକୁ ଛଡ଼େଇ ନେଇଥିଲୁ, ଏବେ ପୁଣି ସେମିତି ମିଛ ସାହାରା ନେଇ ତୁ କିଛି ସ୍ୱାର୍ଥ ହାସଲ କରିବାକୁ ଚାହୁଁଛୁ। ମାନେ ତୁ ମୋତେ ଏଇ କଥା କହିବା ପାଇଁ ମୋ ପାଖକୁ ଯାଇ ମୋତେ କ୍ଷମା କରିଦେଇଛୁ ବୋଲି କହି ଏଇଠି ଡାକିଥିଲୁ? ଏବେ ତ ଖାଲି ଡକେଇଛି 24 ଘଣ୍ଟା, ମାତ୍ର 24 ଘଣ୍ଟା ଭିତରେ ତୁ ଯଦି ମୋତେ ସତଟା ନ କହୁ, ତାହେଲେ ମୁଁ ପ୍ରଳୟ କରିଦେବି, ପ୍ରଳୟ। ସତ୍ୟ ଅଜାଙ୍କ ପରିବାରରେ ତୁ ଲକ୍ଷ୍ମୀ ଆଣ୍ଟିଙ୍କ ଝିଅ ବୋଲି ପରିଚୟ ଦେଇ ତାଙ୍କୁ ଠକିବାକୁ ଚେଷ୍ଟା କରୁଛୁ ବୋଲି ମୁଁ ତାଙ୍କୁ ଜଣେଇଦେବି। ସେମାନେ ତତେ ଗୋଟେ ଧୋକାବାଜ ଚାଲୁ ଝିଅ ବୋଲି ଭାବିନେବେ। ତୁ ତାଙ୍କ ଝିଅର ଝିଅ ବୋଲି ପରିଚୟ ଦେଇ ତାଙ୍କ ଇମୋସନ୍ ସହିତ ଯେଉଁ ଖେଳ ଖେଳିଛୁ, ସେଥିପାଇଁ ସେ ତତେ ପୋଲିସରେ ଦେଇଦେବେ, ନଚେତ୍ ଗଳା ଧକ୍କା ଦେଇ ସେ ଘରୁ ବାହାର କରିଦେବେ। ନାଇଁ ବୁଝୁ, ତୁ ସେମିତି ମୋ ସହିତ କରିପାରିବୁନି। ମୁଁ ତୋ ସହିତ ସେମିତି ହିଁ କରିବି। ଭଲରେ ଭଲରେ କହୁଛି, ସେ ଘର ଛାଡ଼ି ଚାଲିଯା, ନହେଲେ ଲକ୍ଷ୍ମୀ ଆଣ୍ଟିଙ୍କ ଠିକଣା ଆଉ ଫୋନ୍ ନମ୍ବର ମୋତେ ଦେ। ଆଉ ମାତ୍ର 24 ଘଣ୍ଟା ତୋ ପାଖରେ ଅଛି, ଏଇ 24 ଘଣ୍ଟା ଭିତରେ ତୁ କ'ଣ କରିବୁ ସେ କଥା ତୁ ଡିସାଇଡ଼ କର। ୟୋର୍ ଟାଇମ୍ ଷ୍ଟାର୍ଟସ୍ ନାଓ। ପରିଚୟ ଦେଇ ତାଙ୍କୁ ଠକିବାକୁ ଚେଷ୍ଟା କରୁଛୁ ବୋଲି ମୁଁ ତାଙ୍କୁ ଜଣେଇଦେବି। ସେମାନେ ତତେ ଗୋଟେ ଧୋକାବାଜ ଚାଲୁ ଝିଅ ବୋଲି ଭାବିନେବେ। ତୁ ତାଙ୍କ ଝିଅର ଝିଅ ବୋଲି ପରିଚୟ ଦେଇ ତାଙ୍କ ଇମୋସନ୍ ସହିତ ଯେଉଁ ଖେଳ ଖେଳିଛୁ, ସେଥିପାଇଁ ସେ ତତେ ପୋଲିସରେ ଦେଇଦେବେ, ନଚେତ୍ ଗଳା ଧକ୍କା ଦେଇ ସେ ଘରୁ ବାହାର କରିଦେବେ। ଭଲରେ ଭଲରେ କହୁଛି, ସେ ଘର ଛାଡ଼ି ଚାଲିଯା, ନହେଲେ ଲକ୍ଷ୍ମୀ ଆଣ୍ଟିଙ୍କ ଠିକଣା ଓ ଫୋନ୍ ନମ୍ବର ମୋତେ ଦେ। ଆଉ ମାତ୍ର 24 ଘଣ୍ଟା ତୋ ପାଖରେ ଅଛି, ଏଇ 24 ଘଣ୍ଟା ଭିତରେ ତୁ କ'ଣ କରିବୁ ସେ କଥା ତୁ ଡିସାଇଡ଼ କର। ବିକି, ମିଷ୍ଟର ସିଂଙ୍କୁ ଆମ କୋଟେସନ୍ ପଠା ହେଇଛି କି ନାହିଁ ତୁମେ ଫଲୋ ଅପ୍ କରିଥିଲ? ସାର୍, ଇଟ୍ ହାଜ୍ ଅଲରେଡ଼ି ବି ସେଣ୍ଟ। ମୋତେ ଲାଗୁଛି ଏ କଣ୍ଟାକ୍ଟ ଆମକୁ ନିଶ୍ଚୟ ମିଳିବ। ଖାଲି ସେଇ କଣ୍ଟାକ୍ଟ ନୁହେଁ ସାର୍, ତାଠୁ ଆଉ ବଡ଼ ବଡ଼ କଣ୍ଟ୍ରାକ୍ଟ ଆମକୁ ମିଳିବା ଆରମ୍ଭ କଲାଣି। ହ୍ୱାଟ୍ ଡୁ ୟୁ ମିନ୍? ଆଇ ମିନ୍, ଆମ କମ୍ପାନୀକୁ ବହୁତ ଭଲ ପ୍ରଫିଟେବୁଲ୍ କଣ୍ଟ୍ରାକ୍ଟ ଅଫର୍ ଆସୁଛି ସାର୍।
ସାର୍ ସେ ସବୁ କଣ୍ଟ୍ରାକ୍ଟ ଭିତରୁ ସବୁଠୁ ବଡ଼ କଣ୍ଟ୍ରାକ୍ଟ ହେଉଛି ଗୋଟେ ବଡ଼ ହସ୍ପିଟାଲ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ। ଜାଣିଥିଲେ ଏବେ ଆମ କମ୍ପାନୀକୁ ଏମିତି ସବୁ ବଡ଼ ବଡ଼ କଣ୍ଟ୍ରାକ୍ଟର ସବୁ ଛୁଟିବ। କାରଣ ଲକ୍ଷ୍ମୀ ଯଦି ଆସି ଆମ କମ୍ପାନୀରେ ବସିବେ ତାହେଲେ ସୌଭାଗ୍ୟ ତ ଆପେ ଆପେ ଆସି ହାତଙ୍କଠାରେ ପହଞ୍ଚିବ। ଲକ୍ଷ୍ମୀ ଲକ୍ଷ୍ମୀ କିଏ ସାର୍? ତମେ ତମେ ତ ମୋ ପାଇଁ ଲକ୍ଷ୍ମୀ। କ'ଣ? ହଁ, ସୌଭାଗ୍ୟ ଯଦି ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚିଛି ତାର କାରଣ ହେଉଛି ତମେ ଡେଲି ତାର ଲକି ଫର୍ ମି। ସାର୍ ଆପଣ ମୋର ଅଯଥାରେ ପ୍ରଶଂସା କରୁଛନ୍ତି। ନାଇଁ, ଇଏ ପ୍ରଳୟ ପାର୍ଯ୍ୟସୀ କାହାର କେବେ ବି ଅଯଥା ପ୍ରଶଂସା କରେନି। ଯିଏ ପ୍ରଶଂସା ପାଇବାର ଯୋଗ୍ୟ ତାର ହିଁ ପ୍ରଶଂସା କରେ। ଆଚ୍ଛା ପଟ୍ଟନାୟକ ବାବୁ, ହସ୍ପିଟାଲ କନଷ୍ଟ୍ରକ୍ସନର ଟେଣ୍ଡର ବାହାରିଥିଲା? ନା। ଯଦି ଟେଣ୍ଡର ବାହାରିନି, ଆମେ ଟେଣ୍ଡର ପକେଇନେ, ବିନା ଟେଣ୍ଡରରେ ସେ ଆମ କମ୍ପାନୀକୁ କାହିଁକି ଚୁଜ୍ କଲା? କିଏ ସେ ପାର୍ଟି? ମ୍ୟାଡ଼ାମ୍, ତାଙ୍କ ନାଁ ପ୍ରୀତମ ପଟ୍ଟନାୟକ। ସେ ୟୁଏସ୍ରୁ ମେଡ଼ିକାଲ ଷ୍ଟଡି କମ୍ପ୍ଲିଟ୍ କରି ଏବେ ଓଡ଼ିଶା ଆସିଛନ୍ତି ଆଉ ଏ ଓଡ଼ିଶାରେ ଗୋଟେ ବଡ଼ ହସ୍ପିଟାଲ ତିଆରି କରିବା ପାଇଁ ଚାହୁଁଛନ୍ତି। ବାକି ରହିଲା ସେ ଆମ କମ୍ପାନୀକୁ କାହିଁକି ଚୁଜ୍ କଲେ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ମ୍ୟାଡ଼ାମ୍। ମାର୍କେଟରେ ଆମର କମ୍ପାନୀର ଯେଉଁ ପ୍ରକାର ରେପୁଟେସନ୍ ଅଛି, ଯିଏ ନାହିଁ ସିଏ ଯଦି ବଡ଼ ପ୍ରୋଜେକ୍ଟ କଥା ଚିନ୍ତା କରେ ତାହେଲେ ପ୍ରଥମେ ଆମ କମ୍ପାନୀ କଥା ହିଁ ଚିନ୍ତା କରିବ। ତମ କଥା ଠିକ୍ ଯେ, ହେଲେ ସେ ପାର୍ଟି ବିଷୟରେ ଡିଟେଲ୍ସ ନ ଜାଣି ଆମେ ସେ ଟେଣ୍ଡର ଆକ୍ସେପ୍ଟ କରିବାଟା ଠିକ୍ ହେବନି। ସାର୍ ଆପଣ କ'ଣ ଭାବୁଛନ୍ତି? ମୋର କିଛି ଭାବିବାର ନାହିଁ, ଏ ପ୍ରୋଜେକ୍ଟ ଟୋଟାଲି ମୁଁ ତମ ହାତରେ ଦେଉଛି। ତମେ ଆକୁ ଆକ୍ସେପ୍ଟ କରିବ କି ନାହିଁ, କେମିତି ହ୍ୟାଣ୍ଡେଲ୍ କରିବ, ଦ୍ୟାଟ୍ ଡିପେଣ୍ଡସ୍ ଅପନ୍ ୟୁ। ହଁ, ମୁଁ ଗୋଟିଏ କଥା କହିପାରେ, ଯଦି ପାର୍ଟି ଭଲ ହୋଇଥାଏ ତାହେଲେ ଏ ପ୍ରୋଜେକ୍ଟ ଆମ ହାତରୁ ଖସି ନଯିବା ଉଚିତ। ଡୋଣ୍ଟ ୱରି ସାର୍, ମୁଁ ସେ ପାର୍ଟି ବିଷୟରେ ଡିଟେଲ୍ସ ବୁଝିଲା ପରେ ମୋତେ ଯଦି ଠିକ୍ ଲାଗିବ ତାହେଲେ ପ୍ରୋଜେକ୍ଟ ଆମକୁ ମିଳିବ। ଆଇ ହୋପ୍ ସୋ। ତୁ ସେ ଡକ୍ଟର ବିଷୟରେ କିଛି ବୁଝିଲୁ? ବୁଝିବା ତ ଦୂରର କଥା, ଶ୍ୟାମଳି, ସେ ପିଲା ସାଙ୍ଗରେ ଭେଟ ବି ହେଇପାରେନି। ତୁ ପୁରା ହସ୍ପିଟାଲ ଯାଇ ତା ସାଙ୍ଗରେ କଥା ହବୁ ବୋଲି କହୁଥିଲୁ? ହସ୍ପିଟାଲ ଯାଇଥିଲି ଶ୍ୟାମଳି, ହେଲେ ସେଠି ସେ ନାହିଁ। ନାଇଁ ମାନେ ସେ ବାହାରକୁ କୁଆଡ଼େ ଯାଇଥିବେ, ଆସିବା ପର୍ଯ୍ୟନ୍ତ ତୁ ସେଠି ଅପେକ୍ଷା କଲୁନି? ସେଇ ନାଁରେ ସେ ହସ୍ପିଟାଲରେ କୌଣସି ଡକ୍ଟର ନାହାନ୍ତି ବୋଲି ସେ ହସ୍ପିଟାଲ ରିସେପ୍ସନିଷ୍ଟ ମୋତେ କହିଲା। ମାନେ ତା କଥା ଶୁଣି ତ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଶ୍ୟାମଳି। ମୁଁ ଭାବିଲି ସେ ପିଲାଟି ବୋଧେ ତାର ନିକ୍ନେମ୍ ମୋତେ କହିଛି, ଆଉ କୌଣସି ନାଁରେ ସେଠି ଜଏନ୍ କରିଥିବ। ଯେତେ ପଚରା ଉଚରା କଲା ପରେ ବି ସେ ପିଲାର କୌଣସି ଖୋଜ ଖବର ମୁଁ ପାଇଲିନି। ତା ମାନେ ତୋ ଘରକୁ ଯିଏ ଯାଇଥିଲା ସିଏ ଗୋଟେ ଡାକ୍ତର ନା ଫ୍ରଡ୍? ନାଇଁ ଶ୍ୟାମଳି, ଫ୍ରଡ୍ ହେଇନଥିବ। କାରଣ ମୋତେ ଚେକଅପ୍ କରିସାରିଲା ପରେ ସେ ଯେଉଁ ସବୁ ମେଡ଼ିସିନ ଲେଖିଥିଲା ମୁଁ ତାକୁ ଆଉ ଜଣେ ଡକ୍ଟରକୁ ନେଇ ଦେଖେଇଲି, ସେ କହିଲେ ମେଡ଼ିସିନ ଗୁଡ଼ା ଠିକ୍ ଅଛି ବୋଲି। ତୁ ଯାହା କହୁଛୁ ସେ କଥା ସବୁ ମୋ ମୁଣ୍ଡରେ ପଶୁନାହିଁ ଭାଇ। କେଉଁଠୁ କେମିତି ଯଦି ସେ ପିଲାର ଫୋନ୍ ନମ୍ବରଟା ମିଳିଯାଆନ୍ତା ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଆନ୍ତା। ଆମେ ତାହେଲେ ତା ଫୋନ୍ ନମ୍ବର ପାଇବା କେମିତି? ମାମୁନଠୁ। ହଁ ବୋହୂମା, ବିଜ୍ଞାନ ଆଉ ତମେ ଯେଉଁ ପିଲା ପାଇଁ ବ୍ୟସ୍ତ ହେଉଛ ସେ ପିଲାର ଫୋନ୍ ନମ୍ବର ମାମୁନ ହିଁ ଜାଣିଛି। ମାମୁନ କେମିତି ତା ଫୋନ୍ ନମ୍ବର ପାଇବ? ମାମୁନ ଯାହା କହିବା କଥା ସିଧା ସିଧା କହୁନାହାନ୍ତି କାହିଁକି? ବିଜ୍ଞାନ, ସତ କଥାଟା ହେଲା ସେ ପିଲାର ଫୋନ୍ ନମ୍ବର ମାମୁନ ପାଖରେ ଅଛି। ମାମୁନ ପାଖରେ ସେ ପିଲାର ନମ୍ବର ଥିବ ବୋଲି ଆପଣ ଏତେ ଜୋର ଦେଇ କେମିତି କହିପାରୁଛନ୍ତି? କାହିଁକିନା ମାମୁନ ଅଧିକାଂଶ ସମୟ ସେ ପିଲା ସହିତ ଫୋନ୍ରେ କଥା ହେଉଛି। ଏମିତିକି ମାମୁନ ତାକୁ ଦେଖା କରିବା ପାଇଁ ବେଳେବେଳେ ବାହାରକୁ ଯାଉଛି। ହେଲେ ମୋତେ କାହିଁ ସେ ପିଲା
आदो भल लगु मामुन ताकु केमिति चिनिला मामुन सहित तार संपर्क कौन से कथा मामुन ही कहि परे मामुन को से पिला विषय रे पचारिबो कि नै से कथा अलग हेले ममतरे मामुन से पिला टू दूरे रहिबा भलो है श्यामी मामू से पाटा कहीं खरा हो जापर गोटे पिला सांगे थे देखाई दीपद कथबार्ता हो पा केमतिया जना पड़ जाए मत कहीं से पा भल लगे भल लगू कि खराब लगू मामुन को ताठू दूरे रही मु कहबी